नमस्कार अर्गस अपडेट को स्वागत करुछु आथरे प्रथम हेडलाइंस राज्यरे खसुछि कोरोना ग्राफ गत 24 घंटा रे 749 नुआ पॉजिटिव क्वारंटाइन रो 437 स्थानीय संक्रमण 300 पार सबड आज 16 जन को मुंटो नेला महामारी स्टैच्यू ऑफ पीस रो अनावरण करिवे प्रधानमंत्री आचार्य श्री विजय वल्लभ सुरेश्वर जी को महाराज को जयंती है उद्घाटन वीडियो कॉन्फ्रेंसिंग जो के अनावरण करेंगे प्रधानमंत्री नरेंद्र मोदी बॉलीवुड अभिनेता अबलान दास का पत्नी नदी रे उद्धार हेबा घटना मुह खोलिले अबलान का पत्नी कहिले मुंड अप्लाई पर पड़ी कले मिछ खबर प्रचार करी परिवार को बदनाम न करबा को अनुरोध नीतीश को राज्य अभिषेक उपमुख्यमंत्री को नहीं जारी रही सस्पेंस आज 4:30 ने शपथ सप्तम थर पर मुख्यमंत्री आसन में बसवे नीतीश अनिश्चितता घेर में भारतमाला प्रकल्प 2015 रे केंद्र सरकार को घोषणा पर भी तत्परता देखा राज्य सरकार एजाए मिलनी परिवेश मंजूरी आंतरिकता अभाव आगे पारे कार्य स्थानीय अंचल मेगा पानी जल प्रकल्प को जोरदार विरोध 2 किलोमीटर पर्यंत मानव श्रृंखलार प्रदर्शन करस्वत संग्राम समिति डाकरा द्वारा 2000 अधिक लोक आंदोलन जारी जिलापालक नारे लगला आईपीसी दफा 302 पीए देवनारायण पंडा मृत्यु केस रे कोर्ट को निर्देश पर मामला रुजु अड़ुआ मलकानगिरी कलेक्टर मनीष अग्रवाल पीए मृत्यु पक्ष जिलापालक संपृक्ति आज कार्तिक मास तृतीय सोमवार अमावास्या परतिथि हरिहर बेश विभूषित होती बड़ ठाकुर राधा दामोदर बेश दर्शन देखते कालिया सांत एवं दीर्घ 8 मास पर महाराष्ट्र में खोलला धार्मिक स्थल कोविड कटकणा हेबो पालन मास्क और सामाजिक दूरता बाध्यतामूलक आसिया संपूर्ण खबर को हॉलीवुड अभिनेता अम्लान दास पत्नी नदी उद्धार होगा घटना मुह खोल अम्लान पत्नी एक वीडियो जारी करी से केमिति महानदी में पड़कले कहने मिछ खबर प्रचार नक अनुरोध करीडियो भूमिका कहते से काली उपवास करते तेणु तक दुर्बल लगुला मुंड भी बुलाऊला पूजा सामग्री गुड़िक पानी में पकड़ गला बेले मुंड बुलाईला जेहेतु से हाई हिल पिंधि तेणु गोड़ खसी जाता और से नदी में पड़ जाते कि कथा को नहीं गुड़ाए मिछ कथा प्रचार कर स्वामी विषय भी मिछ खबर प्रचार कर ठीक नुहे काली पूजार सामान गुड़िका सब उपवास करी तो बहुत वीक लगुला मुंड बुलाऊला तो पूजा सामान गुड़िका पानी रे पकेया को गला बेले मुंडटा बुलेदेला जेहेतु मुझे गोटे हाई हिल पिंधि तो गोड़टा खसीगला मु पड़गली तो यही जिनस पड़गली तो यहाँ ये जिनस को फेक न्यू र्यूमर गुड़िका स्प्रेड करी मो फैमिली कि मो स्वामी विषय कह कि ये सब जिनस ठीक नुह ये गुड़िया करी आपड़ जहाँ मो संगे है आहरी खराब कर तो दयाकर फेक न्यूज गुड़िया स्प्रेड करूँ राजस्थान स्टैच्यू ऑफ पीस अनावरण करेंगे प्रधानमंत्री नरेंद्र मोदी आचार्य श्री विजय वल्लभ सुरेश्वर जी महाराज 151वीं जयंती राजस्थान पाली वीडियो कॉन्फ्रेंसिंग जोगे स्टैच्यू ऑफ पीस अनावरण करेंगे मोदी 151 इंच उच्चता विशिष्ट यह प्रतिमूर्ति अष्ट धातु निर्मित भगवान महावीर सेवार निजक नियोजित करते संत सुरेश्वर जी 1870 रे जन्मग्रहण करते समाज सेवा एवं समाज निष्पेषित वर्गर लोकों पर काम करने 1954 प्राण हर समाज में कुसंस्कार शिक्षार प्रसार क्षेत्र में संतों गुरुत्वपूर्ण भूमिका रही है गुरुजी अनुप्राणित विभिन्न राज्य में अनेक स्कूल कॉलेज और शिक्षानुष्ठान काम कर राज्य में दिनक दिन ह्रास पाउछे कोरोना संक्रमण गत 24 घंटे 29 जिलूर 749 नुआ कोरोना आक्रांत चिन्हट होते 437 जन क्वारंटाइन केन्द्र होता बेले 312 रोगी स्थानीय संक्रमित अच्छे मिसाई राज्य में मोट कोरोना संक्रमितों संख्या 3,09,408 को वृद्धि पाई सेपटे आज 16 जन मुंड नहीं महामारी
ତିଥିରେ ଆଜି ହରିହର ବେଶରେ ବିଭୂଷିତ ହୋଇଛନ୍ତି ବଡ଼ ଠାକୁର। ଆଜି ହେଉଛି ଅମାବାସ୍ୟା ତିଥିର ପ୍ରଥମ ସୋମବାର, ଯେଉଁଥିରେ ଅବକାଶ ନୀତି ପରେ ମହାପ୍ରଭୁ ବଡ଼ ଠାକୁର ହରିହର ବେଶରେ ବିଭୂଷିତ ହୋଇଛନ୍ତି। ଗୋଟିଏ ପଟେ ମହାପ୍ରଭୁ କାଳିଆ ସାନ୍ତେ ରାଧା ଦମୋଦର ବେଶରେ ବିଭୂଷିତ ହୋଇଥିବା ବେଳେ ବଡ଼ ଠାକୁର ବଳଭଦ୍ର ହରିହର ବେଶରେ ବିଭୂଷିତ ହୋଇଛନ୍ତି। ଏହି ବେଶ ଶୁକ୍ଳ ପକ୍ଷ ସୋମବାର ଅନୁଷ୍ଠିତ ହୋଇଥାଏ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଆରୁହାବାଡ଼ ପଞ୍ଚାୟତ ଅନ୍ତର୍ଗତ ରୂପଖଣ୍ଡ ଗ୍ରାମ ନିକଟରେ ସମୁଦ୍ରରୁ ଏକ କୁମ୍ଭୀର ଉଦ୍ଧାର ହୋଇଛି। ଆଜି ଭୋର ସମୟରେ ଆରୁହାବାଡ଼ ଗ୍ରାମର କିଛି ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ। ସେମାନେ ବିଛାଇଥିବା ଜାଲରେ କୁମ୍ଭୀରକୁ ଛନ୍ଦି ଯାଇଥିବାର ଦେଖିବାକୁ ପାଇଥିଲେ। ତେବେ କୁମ୍ଭୀରଟି ବଞ୍ଚିଥିବାରୁ ମତ୍ସ୍ୟଜୀବୀମାନେ ତାକୁ କୌଶଳକ୍ରମେ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିବାର ସୂଚନା ମିଳିଛି। ମତ୍ସ୍ୟଜୀବୀମାନେ କୁମ୍ଭୀରକୁ ଆରୁହାବାଡ଼ ବଜାରରେ ଆଣି ରଖିଥିବାର ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ି ଫାଣ୍ଡି ସମ୍ମୁଖରେ ଶ୍ରୀ ଜେ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ପାଞ୍ଚଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଛି। ଚୋରକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଛକର ପାଞ୍ଚଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଇଁଲା ଚୁଆ ଗାଁର ସୁଶାନ୍ତ କର୍ମୀ ଚୋରି ସାମଗ୍ରୀ ନେଇ ଏକ ବସ୍ ଯୋଗେ ଯାଉଥିଲେ। ସନ୍ଦେହରେ ଲୋକମାନେ ତାଙ୍କୁ କାବୁ କରିଥିଲେ। ତାଙ୍କଠାରୁ ଚୋରି ହୋଇଥିବା କିଛି ସାମଗ୍ରୀ ଜବତ ଉଦ୍ଧାର ହୋଇଥିବା ବେଳେ ପୋଲିସ ଅଧିକ ପଚରାଉଚରା କରୁଛି। ସୁଶାନ୍ତ କର୍ମୀ ହିକୁଡ଼ି ଛକରେ ବୁଲାବୁଲି କରୁଥିବା ଦେଖିବାକୁ ପାଇଥିଲେ ଲୋକେ। ଛକରୁ ଚୋରି ଘଟଣା ଜଣାପଡ଼ିବା ପରେ ସୁଶାନ୍ତ କର୍ମୀଙ୍କୁ ହିଁ ଚୋରି କରିଥିବାର ସନ୍ଦେହ କରିଥିଲେ। ହିକୁଡ଼ି ଫାଣ୍ଡି ନାକ ତଳେ ଚୋରି ହୋଇଥିବାରୁ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତା ଉପରେ ମୋରମ ଚାଲାଣକୁ ନେଇ ତହସିଲଦାରଙ୍କ ସହ ଜଣେ ବ୍ୟକ୍ତିଙ୍କ ସହ ବଚସାର ଭିଡ଼ିଓ ଭାଇରାଲ ହୋଇଛି। ତେବେ ଏହି ଭିଡ଼ିଓରେ ତହସିଲଦାରଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ପ୍ରଶ୍ନ ଉଠିଛି। ରାସ୍ତା ଉପରେ ଜଣେ ମୋରମ ଚାଲାଣ କରୁଥିବା ବ୍ୟକ୍ତି ସହ ଖରାପ ଶବ୍ଦ ବ୍ୟବହାର କରୁଛନ୍ତି ନିଜେ ତହସିଲଦାର ମ୍ୟାଡ଼ାମ, ଏହା ଜଣେ ସରକାରୀ ଅଧିକାରୀଙ୍କ ନିକଟରେ କେତେଦୂର ଯୁକ୍ତିଯୁକ୍ତ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବଚସା ବେଳେ ଜଣେ ବିଧାୟକଙ୍କ ନାଁ ମଧ୍ୟ ନିଆଯାଉଛି। ମୋରମ ଚାଲାଣକୁ ନେଇ କୁଆଡ଼େ ପ୍ରଥମେ 2 ଲକ୍ଷ ଟଙ୍କା ଜୋରିମାନା ପକାଇଥିଲେ ତହସିଲଦାର ମ୍ୟାଡ଼ାମ, କିନ୍ତୁ ପରେ ବିଧାୟକ ଆସି ମଧ୍ୟସ୍ଥତା କରିଥିଲେ ଏହି ଘଟଣାରେ। ଆପଣ ସେଇଟା ମାନେ ଏନଫୋର୍ସମେଣ୍ଟ ସମୟରେ ସେମିତି ହୁଏ, ଜଣେ ଯଦି ମାନେ ଜଣେ ଇଲିଗାଲି ଟ୍ରାନ୍ସପୋର୍ଟ କରୁଛନ୍ତି କିନ୍ତୁ ରାଜି ହେବେ ନାହିଁ ସିଜର କରିବା ପାଇଁ, ସେଇଠି ଟିକେ ମାନେ ଯେହେତୁ ଏନଫୋର୍ସମେଣ୍ଟରେ ଆମେ ଥାଉ ତ ଟିକେ ମାନେ କଣ କହିବାକୁ ପଡେ, କିନ୍ତୁ ସିଏ ଯିଏ ବ୍ୟକ୍ତି ଜଣଙ୍କ ଯୋଉଟା ଦେଖଉଛନ୍ତି ସେ ବହୁତ ଏଗ୍ରେସନ ମୁଡ୍ରେ ଥିଲେ, ମାନେ ବାରମ୍ବାର ହାତ ଉଠେଇଥିଲେ, ମାନେ ବହୁତ ବ୍ୟାଡ ଲାଙ୍ଗୁଏଜ ୟୁଜ କରିଥିଲେ, ମୋର ଷ୍ଟାଫକୁ ବି ବହୁତ ମିସବିହେଭ କରିଛନ୍ତି। ତ ମୁଁ ଯେତେବେଳେ ତାଙ୍କୁ କହିଲି ମାନେ ଆପଣ କୋପରେଟ କରନ୍ତୁ, ସେ ବିଲକୁଲ ବି ରାଜି ହେଲେନି, ମତେ ବହୁତ ମିସବିହେଭ କରିଛନ୍ତି। ତ ସେ ଗାଡି ଦିଟା ସେ ଇଲିଗାଲ ତାଙ୍କର ଲେଫ୍ଟିଙ୍ଗରେ ମୋରମ ଲେଫ୍ଟିଙ୍ଗରେ ୟୁଜ ହଉଥିଲା, ଆମେ ଲିଗାଲି ତା ଉପରେ ଆକ୍ସନ ନବୁ। ହଁ, ତାଙ୍କର ସେଇ ଯୋଉ ତାଙ୍କର ମାନେ ବାରମ୍ବାର ସେ ସେଇ ଯୋଉ ଆପଣଙ୍କର ଲିଫ୍ଟିଙ୍ଗରେ ସେ ଧରା ପଡୁଛନ୍ତି, ଥରେ ନାହିଁ 3-4 ଥର ଧରା ପଡୁଛନ୍ତି। ସବୁଥର ସେ ସେଇଭଳିଆ ଫ୍ଲି କାଢ଼ନ୍ତି ଯେ ଆମେ କିଛି କରିନୁ କିଛି କରିନୁ, ଆମେ ଗଭର୍ଣ୍ଣମେଣ୍ଟ କାମ ଏମିତି ବୋଲି କୁହନ୍ତି, ବଟ୍ ତାଙ୍କର ବାରମ୍ବାର ସେଇଭଳିଆ କମ୍ପ୍ଲେନ୍ ଆସିକିରି ମାନେ ଆର୍ଆଇଙ୍କୁ ବାଇପାସ୍ କରିକିରି ସେ ମାନେ ଗାଡି ତାଙ୍କ ମାନେ ପୁରା ଆଟାକ୍ କଲା ଭଳିଆ ସେ ପଳେଇଥିଲେ ଗାଡି, ତାଙ୍କୁ ପକା ହେଇଥିଲା ମଧ୍ୟ, ଡିମାଣ୍ଡ ମଧ୍ୟ ଯାଇଥିଲା ତାଙ୍କୁ, ସେ କିନ୍ତୁ ପଇସା ଡିପୋଜିଟ୍ କଲେ ନାହିଁ। ସେଥିପାଇଁ ତାଙ୍କ ସେଇ ଓପିଡିଆରେ ହିଁ ତାଙ୍କ ନାଁରେ କେସ୍ ଅଛି ସେଇ 2 ଲକ୍ଷର, କିନ୍ତୁ ସେ ଆସିକିରି 50,000 ବାନ୍ଧିକି ଯାଇଥିଲେ ଏମ୍ଏଲ୍ଏଙ୍କ ସାଙ୍ଗରେ ଆସିକି। ହଁ, ତାଙ୍କ ସେପଟର ଏମ୍ଏଲ୍ଏ ଆଉ ଆପଣଙ୍କର ଆମର ଯୋଉ ସେଇଟା କଣ ଗୋପାଳପୁର 132 ଗୋପାଳପୁର ଫାଇନ୍ ଆମାଉଣ୍ଟ ଏଜ୍ ଇଟ୍ ଇଜ୍ ଅଛି, ସେ ଡିପୋଜିଟ୍ କରିଛନ୍ତି, ପୁଣି ଆଉଥରେ ତାଙ୍କର ଯେତେବେଳେ ସେ କହିଲେ ନା ମୁଁ 50,000 କରିବି, ମୁଁ ପରେ ଆଉଥରେ ଡିପୋଜିଟ୍ କରିବି, ତ ଆମେ ରଖିଛୁ ସେଇ ଡିମାଣ୍ଡଟା ଅଛି, ଏବେ ଆମ ପାଖରେ ବି ଅଛି, ତହସିଲ ଡିମାଣ୍ଡ ଅଛି, ତାଙ୍କ ଏଗେନଷ୍ଟ ଡିମାଣ୍ଡ ଅଛି 2 ଲକ୍ଷ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ବ୍ରହ୍ମପୁର ଜଡ଼ିତ ରହିଛନ୍ତି ପୀତାମ୍ବର ନାହକ। ପୀତାମ୍ବର, ଯୋଉ କଥା ସାମ୍ନାକୁ ଆସୁଥିଲା ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ବଚସାର ଭିଡ଼ିଓ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି, ଏଥିରେ ଗୋଟେ ଯୁକ୍ତିତର୍କ କଥା ସାମ୍ନାକୁ ଆସୁଛି, କାହିଁକି ନା ଇଏ ହେଉଛନ୍ତି ତହସିଲଦାର ମ୍ୟାଡ଼ାମଙ୍କର ଆଚରଣ ଆଉ ଉଚ୍ଚାରଣ ଏଠାରେ କିଛି ଭିନ୍ନ ଦର୍ଶାଉଛି। ପୀତାମ୍ବର
ମାଧୁରୀ ନିଶ୍ଚିତ ଭାବେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ସେହି ଘଟଣାର ତହସିଲଦାରଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଯେମିତିକି ଫୋନ ଯୋଗେ ମଧ୍ୟ ଯୋଗାଯୋଗ କରିଥିଲୁ। ତହସିଲଦାର ମ୍ୟାଡାମ ଯେମିତିକି କହୁଛନ୍ତି ଯେ ଯେଉଁଭଳି ଭାବରେ ଆମେ ଏନଫୋର୍ସମେଣ୍ଟ ଟିମ୍ ଯେତେବେଳେ ଯାଉ ସେତେବେଳେ ଏଇଭଳି ଭାବରେ ସମସ୍ୟା ସୃଷ୍ଟି ହୁଏ, ସେମାନେ ପ୍ରଥମେ ଆମର ଟିମ୍କୁ ବ୍ୟବହାର ଖରାପ କରିଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସେଇ ସ୍ଥାନରେ ସେ ପରିସ୍ଥିତିକୁ ଦେଖି ଆମେ ଏମିତି କହିଥିଲୁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହେଉଛନ୍ତି ତହସିଲଦାର, ଏଭଳି ଭାବରେ ଆଚରଣ ଉଚ୍ଚାରଣ ନିଶ୍ଚିତ ପକ୍ଷେ ପ୍ରତ୍ୟେକଟି ମହଲରେ ଗୋଟେ ନିନ୍ଦାର ଚର୍ଚ୍ଚାର ବିଷୟ ମଧ୍ୟ ପାଲଟୁଛି। ତା ସହିତ ମାଧୁରୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଭିଡିଓରେ ବିଧାୟକଙ୍କ କଥା ଆସୁଛି, ଯେମିତିକି ଜଣେ ବିଧାୟକ ଆସିଲେ ତାଙ୍କ ସାଙ୍ଗରେ, ତାପରେ 2 ଲକ୍ଷ ଟଙ୍କାର ଫାଇନ କଟା ଯାଇଥିଲା, ତା ପରବର୍ତ୍ତୀ ସମୟରେ 2 ଲକ୍ଷ 50 ହଜାର ହୋଇଗଲା। ତ ଏଭଳି ସ୍ଥିତିରେ ଏହି ପ୍ରତିକ୍ରିୟା ପାଇଁ ମଧ୍ୟ ଆମେ ତହସିଲଦାରଙ୍କର ମଧ୍ୟ ପ୍ରତିକ୍ରିୟା ରଖିଥିଲୁ। ସେ କହିଥିଲେ ଯେ ଯେଉଁଭଳି ଭାବରେ ଗୋପାଳପୁର ବିଧାୟକ ତାଙ୍କ ସହିତ ଆସିଥିଲେ, ତା ପରବର୍ତ୍ତୀ ସମୟରେ ସେ 50 ହଜାର ଦେଇଛନ୍ତି, କିନ୍ତୁ କିଛି କଥାକୁ ମଧ୍ୟ ଯେଉଁଭଳି ଭାବରେ ସେ କହିଛନ୍ତି ଯେ ଆଉ ବାକି ଟଙ୍କା ମଧ୍ୟ ସେ ଦେବେ, ସେ ବର୍ତ୍ତମାନ 50 ହଜାର ଦେଇଛନ୍ତି, କିନ୍ତୁ ଏସବୁ ଭିତରେ ବିଧାୟକ କାହିଁକି ଆସିଲେ? ଜଣେ ଲୋକ ପ୍ରତିନିଧି ଠିକ ଅଛି, କିନ୍ତୁ ଯଦିଓ 2 ଲକ୍ଷ ଟଙ୍କା ତାଙ୍କୁ ମରମ ଚାଲାଣକୁ ନେଇକି ଯଦି ଫାଇନ ପଡିଥିଲା, ସେଟା ଆଇନ ଅନୁଯାୟୀ ତ ନିଶ୍ଚିତ ଭାବେ ତହସିଲଦାର ଫାଇନ ପକାଇଥିବେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆର୍ଗୁମେଣ୍ଟ କରିବା ପାଇଁ ନିଜେ ବିଧାୟକ କାହିଁକି ଆସିଲେ, 50 ହଜାର ଟଙ୍କାର ଫାଇନ କାହିଁକି ପଡିଲା? ଏ ସବୁ ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଯେ ବିଧାୟକ ପ୍ରଶାସନିକ ଅଧିକାରୀଙ୍କ ନିକଟରେ କାହିଁକି ଫାଇନର ଯେଉଁଭଳି ଭାବରେ ଯୋଉ ଲୋକଙ୍କୁ ନେଇକି ଫାଇନର ପାତର ଅନ୍ତର ଦେଖାଯାଉଛି ଯେ 2 ଲକ୍ଷଟା 50 ହଜାର ହେଉଛି, ଅନ୍ୟପଟେ ବିଧାୟକ ଆଚାର ତହସିଲଦାରଙ୍କ ଆଚାର ଆଉ ଉଚ୍ଚାରଣକୁ ନେଇକି, ଏ ସବୁ ଦିଗକୁ ଯଦି ଦେଖିବା ନିଶ୍ଚିତ ଭାବେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ମହଲରେ ଏହା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁଭଳି ଭାବରେ ତଦନ୍ତ ପରିସର ହେବାର ଆବଶ୍ୟକତା ରହିଛି ଏ ଘଟଣା ପୁରା, କାହିଁକି ନା ଭିଡିଓ ତମାମ ଚିତ୍ର ମଧ୍ୟ ବୟାନ କରୁଛି ଯେ ଯେଉଁଭଳି ଭାବରେ ସେଠାରେ କଣ ପରିସ୍ଥିତି ଉପୁଜିଥିଲା, ଯେଉଁ ଭିଡିଓ ଭାଇରାଲ ହୋଇଛି, ତ ସବୁ ସ୍ଥିତିକୁ ଦେଖିବା ନିଶ୍ଚିତ ଭାବେ ମାଧୁରୀ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଉତ୍ତରଦାୟୀ ହେବାର ଆବଶ୍ୟକତା ରହିଛି ଯେ ଏଇଭଳି ଭାବରେ ଜଣେ ପ୍ରଶାସନିକ ଅଧିକାରୀ 5G ଯୁଗରେ ଏଭଳି ଭାବରେ ଜଣେ ପ୍ରଶାସନିକ ଅଧିକାରୀଙ୍କ ବ୍ୟବହାର ନିଶ୍ଚିତ ଭାବେ ଲୋକଙ୍କୁ ସୁହାଇବନି ବର୍ତ୍ତମାନ ସମୟରେ। ତ ସବୁ ସ୍ଥିତିକୁ ଦେଖିବା ନିଶ୍ଚିତ ଭାବେ କହିପାରିବା ଯେ ଆଗକୁ ହୁଏତ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି, ତଦନ୍ତ ପରିସରଭୁକ୍ତ ହେଉଛନ୍ତି କି ତହସିଲଦାର ମ୍ୟାଡାମ, ଏସବୁକୁ ଦୃଷ୍ଟି ଦେବାକୁ ପଡୁଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଆମେ ବିଭିନ୍ନ ଘଟଣାକୁ ଦେଖୁଛୁ ଯେ ବିଭିନ୍ନ ଦିଗକୁ ଦେଖୁଛୁ, ଏ ଘଟଣା କଣ ହୋଇଥାଇପାରେ, କାହିଁକି ଏଭଳି ଭାବରେ ପରିସ୍ଥିତି ଜିଲ୍ଲା ମାଧୁରୀ ନିହାତି ଭାବେ ଜଣେ ସରକାରୀ ଅଧିକାରୀଙ୍କ ନିକଟରେ ଏସବୁ ଘଟଣା କେତେଦୂର ଯୁକ୍ତିଯୁକ୍ତ ତାହା ତ ଉତ୍ତରଦାୟୀ ରହିଛନ୍ତି ଜିଲ୍ଲା ପ୍ରଶାସନ, କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠାରେ ବିଧାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ବିଧାୟକ ଜଣକ ଏଠାକୁ କାହିଁକି ଆସିଛନ୍ତି, ଅର୍ଥାତ୍ ଏହି ଘଟଣାକୁ କାହିଁକି 50 ହଜାର ଟଙ୍କା କଥା ଯେଉଁ କଥା କୁହାଯାଉଛି, 50 ହଜାର ଟଙ୍କା ଏଠାରେ ମଧ୍ୟସ୍ଥତା କରିବାକୁ କ'ଣ ପାଇଁ ବିଧାୟକ ଜଣକ ଆସିଥିଲେ, ଯାହା କେଉଁଠି ନା କେଉଁଠି ନିନ୍ଦନୀୟ ଘଟଣା ବୋଲି ଆମେ କହିପାରିବା। ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁଣି ନୀଳଗିରିକୁ ପ୍ରବେଶ କଲେ ଝାଡ଼ଖଣ୍ଡୀ ହାତୀ ପଲ। ଝାଡ଼ଖଣ୍ଡର ତଲମା ଜଙ୍ଗଲରୁ ଆସିଥିବା ଏହି ହାତୀ ପଲ ମୟୂରଭଞ୍ଜ ଉପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ଦୁର୍ଗାଦେବୀ, ସୋନନଦୀ, ପୁନ୍ଦାଳ, କାଠପାଳ, ପାଟଣା ପରେ ଅଯୋଧ୍ୟା ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଏହି ହାତୀ ପଲରେ 5 ଦନ୍ତା ଓ 7 ଛୁଆ ସମେତ ମୋଟ 42 ହାତୀ ରହିଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନୱାର ଖାନ୍ଙ୍କ ସମେତ ବହୁ ଫରେଷ୍ଟର ଗାର୍ଡ ଏବଂ ସବୁଜ ବାହିନୀ ଉପସ୍ଥିତ ରହି ହାତୀପଲକୁ ନିୟନ୍ତ୍ରଣ କରୁଛନ୍ତି। ତେବେ ହାତୀପଲଙ୍କ ଆଗମନ ଯୋଗୁଁ ଚାଷୀ କୂଳ ତଥା ନୀଳଗିରି ବନାଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପୁଣି ଆଉ ଏକ ହାତୀପଲ ନୀଳଗିରି ମୁହାଁ ହେଉଥିବା ବେଳେ ହାତୀପଲଙ୍କ ଗତିପଥ ଦେଖି ଘୋଡ଼ାଇବାର କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ନୀଳଗିରି ରେଞ୍ଜରେ ମନୱାର ଖାନ୍। ପଦରେ ପଡ଼ିଲା କଟକ ମହାନଗର ନିଗମର ଅପାରଗତା, ହିତାଧିକାରୀଙ୍କୁ ସହାୟତା ଦାବିରେ ହେରଫେର ହୋଇଥିବା ସୂଚନା। ସେ ପୁଣି ଜଣେ କି ଦୁଇଜଣ ନୁହେଁ, କଟକ ମହାନଗର ନିଗମର 1290 ଜଣ ହିତାଧିକାରୀଙ୍କ କୋଭିଡ ସହାୟତା ରାଶି ଫେରିଯାଇଛି। ଆର୍ଟିଆଇ ତଥ୍ୟରେ ସିଏମ୍ସି ଅପାରଗତାର ସାଂଘାତିକ ଚିତ୍ର ଦେଖିବା ରିପୋର୍ଟ। ସିଏମ୍ସିର ଅପାରଗତା, ଟଙ୍କା ନ ଦେଇପାରିବାରୁ ଫେରିଗଲା ଟଙ୍କା, ସିଏମ୍ସିର କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ।
କୋଭିଡ୍ ସମୟରେ ପଦାରେ ପଡ଼ିଲା କଟକ ମହାନଗର ନିଗମର ଅପାରଗତା। ହିତାଧିକାରୀଙ୍କୁ ଦେଇପାରିଲେନି ସହାୟତା ଟଙ୍କା। 1,228 ଜଣ ହିତାଧିକାରୀଙ୍କ କୌଣସି ହିସାବ ମିଳିପାରିଲା ନାହିଁ, ଯାହାକୁ ନେଇ ସରକାରଙ୍କ ପାଖକୁ ଫେରି ଯାଇଛି ଟଙ୍କା। ସୂଚନା ଅନୁସାରେ ରାସନ କାର୍ଡ ତାଲିକା ଅନୁସାରେ ହିତାଧିକାରୀଙ୍କ ପାଇଁ ଆସିଥିଲା 1,000 ଟଙ୍କାର ସହାୟତା ରାଶି, କିନ୍ତୁ କଟକ ମହାନଗର ନିଗମର 1,228 ଜଣଙ୍କୁ ମିଳିନି ସହାୟତା ରାଶି। କଟକ ମହାନଗର ନିଗମ ଅଞ୍ଚଳରେ 72,178 ରାସନ କାର୍ଡ ହିତାଧିକାରୀ ରହିଛନ୍ତି, ଅର୍ଥାତ୍ 72,178 ଜଣ ହିତାଧିକାରୀଙ୍କ ପାଇଁ ଆସିଥିଲା 7,21,78,000 ଟଙ୍କା। ଏଥିମଧ୍ୟରୁ 7,09,49,000 ଟଙ୍କାକୁ 70,949 ହିତାଧିକାରୀଙ୍କୁ ବଣ୍ଟନ କରାଗଲା। ମାତ୍ର ବଳକା ରହିଥିବା 12,29,000 ଟଙ୍କା ସିଏମ୍ସି ବଣ୍ଟନ ନ କରିପାରି ସରକାରଙ୍କ ଖାତାକୁ ଫେରାଇ ଦେଇଥିବା ଆର୍ଟିଆଇ ମାଧ୍ୟମରେ ଜଣାପଡ଼ିଛି। ତ ମାର୍ଚ୍ଚ ମାସରୁ ରାଜ୍ୟରେ ଲକଡାଉନ ସଟଡାଉନ ଯୋଗୁଁ ଲୋକମାନେ ଜୀବନ ଜୀବିକା ହରାଇଥିଲେ, ସେଥିପାଇଁ ରେସନ କାର୍ଡ଼ ପ୍ରତି 1,000 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିଲେ। ମାତ୍ର ସେଇ ଯେଉଁ ରେସନ କାର୍ଡ଼ 1,000 ଟଙ୍କା ଦେବା ଭିତରେ ଆମେ କିଛି ଭିଜୁଆଲ ମଧ୍ୟ ସେତେବେଳେ ଦେଖିଥିଲୁ ଯେ କି ବିଜୁ ଜନତା ଦଳର କର୍ମୀମାନେ ଠିଆ ହୋଇକି ବଣ୍ଟନ ହୋଇଥିଲା, ତାହା ମଧ୍ୟ ଆମେ ଅଫିସରେ ଡିସିପି ଅଫିସରେ କଲେକ୍ଟରଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ, ଏବଂ ସେମାନେ PDS କାଉଣ୍ଟରରେ ନ ବାଣ୍ଟିକି ଅନ୍ୟତ୍ର ବାଣ୍ଟିଥିଲେ। ଏହାର ତଥ୍ୟ ଆମେ ଭାବିଲୁ ଆ ଭିତରେ କିଛି ନିଶ୍ଚିତ ଘୋଟାଲା ରହିଛି। ସେହି ବାବଦରେ ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି, ଯେଉଁ ସୂଚନା ଅଧିକାର ଆଇନରେ ମୋତେ ତଥ୍ୟ ଦେଇଛନ୍ତି ଯେ କି କଟକ ସହରରେ 72,178 NFSA SFSSCର ରେସନ କାର୍ଡ଼ ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ଆସିଥିଲା 7,21,78,000 ଟଙ୍କା ଆସିଥିଲା, କିନ୍ତୁ 7,09,00,000 ଟଙ୍କା ବଣ୍ଟା ହେଇଛି। ଯେଉଁ ଅଛି ଆମର 1,229 କାର୍ଡ଼, 1,229,000 ଟଙ୍କା ଫେରସ୍ତ ହୋଇଛି, ସେ 1,229 କାର୍ଡ଼ ଗଲା କୁଆଡ଼େ? ଯଦି ରେସନ କାର୍ଡ଼ ହିତାଧିକାରୀଙ୍କ ନାଁ ଅଛି, ଟଙ୍କା ଆସିଲା, ଟଙ୍କା ଫେରସ୍ତ ଗଲା, ସେଥିପାଇଁ ଟଙ୍କା ଗଲା କୁଆଡ଼େ ସେଇଟା ଆମ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏଇ ଟଙ୍କା ଆଉ 1,229 ହିତାଧିକାରୀଙ୍କୁ ନେଇକି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ କୋଭିଡ୍ ସମୟରେ ଡାଲି ଚାଉଳ ତେଲ ଗହମ ଯେଉଁ ଉଠାଣ ହୋଇଥିଲା ସେ ଉଠାଣ ଉଠେଇଛି କିଏ? ଏବେ ପ୍ରଶ୍ନ ଉଠୁଛି, 1,229 ଜଣଙ୍କ କୌଣସି ଖୋଜ ଖବର ମିଳୁନଥିବା ବେଳେ ଦୀର୍ଘ ବର୍ଷ ଧରି ଏହିମାନଙ୍କ ନାଁ କିପରି ତାଲିକାରୁ ହଟାଯାଏ ନାହିଁ? ଯଦି ନାଁ ହଟାଯାଏ ନାହିଁ ତେବେ ଏମାନଙ୍କର ରାସନ ଖାଉଛି କିଏ? ବେନାମୀ ନାଁ ଦର୍ଶାଇ କିଏ ହଡ଼ପ କରୁଛି 1,229 ଜଣଙ୍କ ରାସନ? ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ବିଭାଗ ଅଧିକାରୀ। ସେ କହିଛନ୍ତି କି ଟଙ୍କା ଫେରିଯିବା କଥା ସତ, କିନ୍ତୁ ରାସନ କାର୍ଡ଼ରେ କୌଣସି ହେରଫେର ହୋଇନାହିଁ। ସେମିତି ଭେକ୍ କାର୍ଡ଼ ତ ଆମ ନଜରରେ ଆସିନି, ଯେତେବେଳେ ଆସିଛି ଆମେ ଇମିଡିଏଟଲି ତାପରେ ଆକ୍ସନ ନେଇଛୁ, ଇମିଡିଏଟଲି ତାକୁ ଡିଡକ୍ସନ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଯଦି ସୂଚନା ଅଧିକାର ଆଇନର ତଥ୍ୟ ସତ ହୋଇଥାଏ ତେବେ ଏହାର ସ୍ଥିତି ବେଶ ସଙ୍ଗୀନ। ତେବେ କେବେ ହିତାଧିକାରୀଙ୍କୁ ମିଳିବ ସହାୟତା ରାଶି ତାହା ଦେଖିବାକୁ ବାକି ରହିଲା। କଟକରୁ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜିଲ୍ଲାପାଳଙ୍କ ନାଁରେ ଲାଖିଲା IPCର ଦଫା 302। PA ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ କେସ୍ରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁର ପ୍ରାୟ ବର୍ଷକ ପରେ ପୁଣି ଥରେ ସାମ୍ନାକୁ ଆସିଛି ଏହି ମାମଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରିଛି ମାଲକାନଗିରି ପୁଲିସ୍। ମନୀଷଙ୍କ ବିରୋଧରେ IPCର 302, 506, 201, 204, 120B, 34 ମାମଲା ରୁଜୁ କରାଯାଇଛି। ମାଲକାନଗିରିରେ କିଲର କଲେକ୍ଟର, ଜିଲ୍ଲାପାଳଙ୍କ ନାଁରେ ହତ୍ୟା ଅଭିଯୋଗ, ମୃତ୍ୟୁର ବର୍ଷକ ପରେ ପୁଣି ସାମ୍ନାକୁ ଆସିଲା ମାମଲା। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା, ଦେବନାରାୟଣ ପଣ୍ଡା ମୃତ୍ୟୁ ମାମଲାରେ ନୂଆ ମୋଡ଼, ସତୀଗୁଡ଼ା ଡ୍ୟାମ୍ ନିକଟରୁ ମିଳିଥିଲା ମୃତଦେହ, ନୂଆ ମୋଡ଼ ନେଇଛି ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣା। ମୃତ୍ୟୁର ପ୍ରାୟ ବର୍ଷକ ପରେ ପୁଣି ସାମ୍ନାକୁ ଆସିଛି ଏହି ମାମଲା। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରିଛି ମାଲକାନଗିରି ପୁଲିସ୍। ମନୀଷଙ୍କ ବିରୋଧରେ IPCର 302, 506, 201, 204, 120B, 34 ଦଫାରେ ମାମଲା ରୁଜୁ କରାଯାଇଛି। ପ୍ରାୟ ବର୍ଷେ ପୂର୍ବରୁ ଦେବନାରାୟଣ ପଣ୍ଡାଙ୍କ ମୃତଦେହକୁ ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର କରାଯାଇଥିଲା। ଦେବନାରାୟଣ ପଣ୍ଡା ଅଫିସକୁ ଯାଇଥିଲେ, କିନ୍ତୁ ସେ ଆଉ ଫେରିନଥିଲେ। ଏହାପରେ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ସତୀଗୁଡ଼ା ଡ୍ୟାମ୍ ନିକଟରୁ ଦେବନାରାୟଣଙ୍କ ବାଇକ୍ ଏବଂ ହେଲମେଟ୍ ମିଳିଥିଲା। ଅଧିକ ଖୋଜାଖୋଜି ପରେ ଡ୍ୟାମ୍ରୁ ମିଳିଥିଲା ତାଙ୍କର ମୃତଦେହ। ଏବେ ଏଠି ବଡ଼ ପ୍ରଶ୍ନ ଉଠୁଛି, କେଉଁ ଅଫିସରଙ୍କ ଚାପ ଯୋଗୁଁ ଜିଲ୍ଲାପାଳଙ୍କ PA ଦେବନାରାୟଣଙ୍କ ମୃତ୍ୟୁ ହୋଇଥିଲା? ମୃତ୍ୟୁ ପରେ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା ହତ୍ୟା ଅଭିଯୋଗ କରିଥିଲେ।
ଏହାପରେ ପରିବାର ଲୋକେ କୋର୍ଟ ଯାଇଥିଲେ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଜି ବିହାରରେ ସପ୍ତମ ଥର ଲାଗି ଶପଥ ଗ୍ରହଣ କରିବେ ନୀତିଶ କୁମାର। ଆଜି ଅପରାହ୍ନ 4:30 ନୀତିଶ ନେବେ ଶପଥ। ଲଗାତାର ଚତୁର୍ଥ ଏବଂ ରାଜନୈତିକ କ୍ୟାରିୟରରେ ସପ୍ତମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଏନ୍ଡିଏ ବିଧାୟକ ଦଳ ବୈଠକରେ ନୀତିଶଙ୍କ ନାଁରେ ମୋହର ବାଜିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ୟୁପି ଫର୍ମୁଲାରେ ବିହାରରେ ମଧ୍ୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ସୁଶୀଲ କୁମାର ମୋଦିଙ୍କୁ ବାଦ ଦେଇ ଦୁଇ ନୂଆ ଚେହେରାଙ୍କୁ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇପାରେ ଏନ୍ଡିଏ। ନୀତିଶ ସରକାରରେ ବିଜେପିର ବିଧାୟକ ତାରାକିଶୋର ପ୍ରସାଦ ଓ ରେଣୁ ଦେବୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି। ତେବେ ତାରାକିଶୋର ପ୍ରସାଦଙ୍କୁ ବିଜେପି ବିଧାୟକ ଦଳ ନେତା ଏବଂ ରେଣୁ ଦେବୀଙ୍କୁ ଉପନେତା ଭାବେ ଚୟନ କରାଯାଇଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂଙ୍କ ଉପସ୍ଥିତିରେ ପାଟନାରେ ଏନ୍ଡିଏ ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ନୀତିଶ କୁମାର ରାଜଭବନ ଯାଇ ସରକାର ଗଠନ ଲାଗି ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଭାରତମାଳା ପ୍ରକଳ୍ପରେ ଓଡ଼ିଶାର ଗୋପାଳପୁରରୁ ପଶ୍ଚିମବଙ୍ଗର ଦୀଘା ପର୍ଯ୍ୟନ୍ତ 451 କିଲୋମିଟର ଉପକୂଳ ଜାତୀୟ ରାଜପଥ ନିର୍ମାଣ କରାଯିବ। 2015 ଭାରତମାଳା ପ୍ରକଳ୍ପ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା, କିନ୍ତୁ ରାଜ୍ୟ ସରକାର ଏଥିପ୍ରତି ତତ୍ପରତା ଦେଖାଉନଥିବାରୁ ପ୍ରକଳ୍ପ ଦୀର୍ଘ ବର୍ଷ ପରେ ମଧ୍ୟ ଆରମ୍ଭ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଏହି ପ୍ରକଳ୍ପ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଏହି ପ୍ରକଳ୍ପକୁ ଗୁରୁତ୍ୱ ଦେଉନଥିବାରୁ ଏଥିପାଇଁ ଆବଶ୍ୟକୀୟ ପରିବେଶ ମଞ୍ଜୁର ମିଳିପାରୁନାହିଁ। ତେବେ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ପ୍ରକଳ୍ପ କେବଳ ଘୋଷଣାରେ ସୀମିତ ହୋଇ ରହିଥିବାରୁ ଏହାକୁ ବିରୋଧ କରି ଉପକୂଳ ଜାତୀୟ ରାଜପଥ ନିର୍ମାଣ ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ ତରଫରୁ ପୁରୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ତେବେ ଏହି ଜାତୀୟ ରାଜପଥ ନିର୍ମାଣ ହେଲେ ଉପକୂଳବର୍ତ୍ତୀ ଲୋକମାନେ ବିଶେଷ ଲାଭବାନ ହୋଇପାରିବେ ବୋଲି କ୍ରିୟାନୁଷ୍ଠାନର ଆବାହକ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।